ଯେଉଁଭଳି ଭାବେ ଗତକାଲି ମୁମ୍ବାଇ ପୋଲିସ ବରିଷ୍ଠ ସାମ୍ବାଦିକ ଅନୟ ଗୋସ୍ୱାମୀଙ୍କୁ ଉଠାଇ ନେଲା, ବିନା ୱାରେଣ୍ଟି ବିନା ନୋଟିସ୍ରେ ଉଠାଇ ନେଲା, ତ ନିଶ୍ଚିତ ଭାବେ ବିଭିନ୍ନ ମହଲରୁ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରତିକ୍ରିୟା ଆସୁଛି। ସିଧାସଳଖ ଆଲୋଚନା କରିବା, ବ୍ରହ୍ମପୁରରେ ମଧ୍ୟ ଏବିଭି ପକ୍ଷରୁ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି, ବିରୋଧ କରୁଛନ୍ତି ଯେ ଯେଉଁଭଳି ଭାବରେ ଜଣେ ସାମ୍ବାଦିକକୁ କାହିଁକି ବିନା ନୋଟିସ୍ରେ ପୋଲିସ ଉଠାଇ ନେଉଛି, କେଉଁ କାରଣରୁ, କେଉଁ ଆକ୍ରୋଶ ରହିଛି, ପୂର୍ବ କେସ୍ ହେଉ ବା ଗୋଟେ ସାମ୍ବାଦିକକୁ ଏମିତି ଦୁର୍ବ୍ୟବହାର କାହିଁକି କରାଗଲା, ଏସବୁକୁ ନେଇକି ବିରୋଧ କରିଛି ଏବିଭିପି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଗତକାଲିର ଘଟଣା? ଯେତେବେଳେ ସକାଳୁ ସକାଳୁ ଆପଣ ଉଠିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ ଗୋଟେ ସାମ୍ବାଦିକକୁ ଶକ୍ତ ଧକ୍କା ମିଳୁଛି, ଯେଉଁଭଳି ଭାବରେ ଦୁର୍ବ୍ୟବହାର ମଧ୍ୟ କରାଯାଉଛି, କେମିତି ଦେଖୁଛନ୍ତି? ଗତକାଲିର ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ ହୋଇଛି, ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ଏଥିରେ ସାରା ଭାରତର ସାମ୍ବାଦିକତା ଥରି ଯାଇଛି। କାରଣ ଏହା ଭାରତର 1975 ସେ ଯେଉଁ ଇମର୍ଜେନ୍ସି ପରେ ପ୍ରଥମ ଥର ପାଇଁ ଲାଗୁଛି କି ଏମିତି ପୁଣି ଆଉ ଥରେ ଅନ୍ଡିକ୍ଲେୟାର୍ଡ ଏମର୍ଜେନ୍ସି ହେଇଛି, ଯେଉଁଠିକି ସାମ୍ବାଦିକତା ସାମ୍ବାଦିକ ଘରେ ପଶି ତାଙ୍କର ଫ୍ୟାମିଲି ମେମ୍ବର ଉପରେ ଆଟାକ୍ ହେଇଛି। ତା ସହ ଜଣାପଡ଼ୁଛି ମହାରାଷ୍ଟ୍ର ସରକାର ବଦଳାର ଭାବନା, ପ୍ରତିଶୋଧର ଭାବନାରେ ସେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛି, ଯିଏକି ସାରା କିଛି କହୁଛି। ତ ବଟ୍ ଏହାକୁ ଅଖିଳ ଭାରତୀୟ ସାରା ଭାରତରେ ଆଜି ଗତକାଲିଠୁ ଆନ୍ଦୋଳନ କରୁଛି, ଏବଂ ବ୍ରହ୍ମପୁରରେ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ କରୁଛନ୍ତି। ନିଶ୍ଚିତ ଭାବେ, ଯେତେବେଳେ ଆପଣ ମଧ୍ୟ ଭାଇ ଜାଣିଥିବେ, ଜଣେ ସାମ୍ବାଦିକ ମହଲରେ ଏଇଟା ଗୋଟେ ଇତିହାସ ସୃଷ୍ଟି କରୁଛି ଯେ ଯେତେବେଳେ ପୋଲିସମାନେ ଯାଉଛନ୍ତି, ଏନକାଉଣ୍ଟର ସ୍ପେଶାଲିଷ୍ଟ ଯାଉଛନ୍ତି, କାହିଁକି ଏମିତି କ'ଣ ଏମିତି ଶତ୍ରୁତା ରହିଯାଇଛି ଯେ ଯେଉଁଭଳି ଭାବରେ ଏମିତି ଗୋଟେ ଚରମ ସୀମାରେ ପହଞ୍ଚୁଛି ମୁମ୍ବାଇ ପୋଲିସ, ଯାହାଦ୍ୱାରା କି ଗୋଟେ ସାମ୍ବାଦିକ ଗିରଫ କରୁଛନ୍ତି ସାମ୍ବାଦିକକୁ, ଏମିତିକି ବିଭିନ୍ନ ଜାଗାକୁ ମଧ୍ୟ ତାଙ୍କୁ ଉଠାଇ ନିଆଯାଉଛି, କେମିତି ଦେଖୁଛନ୍ତି? ଦେଖନ୍ତୁ, ମହାରାଷ୍ଟ୍ରରେ ଯେଉଁ ସରକାର ଶାସନ କରୁଛି, ସେ ସରକାର ତା'ର ବିଚାର ତା'ର ଲକ୍ଷ୍ୟ ସବୁ ଭୁଲି ଯାଇଛି। ଯଦି ଜଣେ ସାମ୍ବାଦିକ ଯଦି ସତ ବିଷୟକୁ ଉଠାଉଛନ୍ତି, ତା କ'ଣ ଭୁଲ ହେଇକି କେବେ ବି ତା ଭୁଲ ହେଇପାରେନି। ତ ଯେଉଁଭଳି ଭାବେ ବିନା ନୋଟିସ୍ ବିନା ୱାରେଣ୍ଟରେ ଜଣେ ସାମ୍ବାଦିକଙ୍କୁ ଘରେ ପଶି ତାଙ୍କୁ ଟାଣି କଣା ହେଉଛି ମାଓବାଦ ଆତଙ୍କବାଦମାନଙ୍କ ଭଳି, ତାହା ଲାଗୁଛି ଗୋଟେ କଳାର ଦିବସ। କାଲି ସାରା ଦେଶର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ପାଲଟିଛି, ଏବଂ ଏ କଳା ଦିବସକୁ ବିଦ୍ୟାର୍ଥୀ କରୁଛି। ଯେଉଁଭଳି ଭାବେ 1975ରେ ଅନ୍ଡିକ୍ଲେୟାର୍ଡ ଏମର୍ଜେନ୍ସି ହେଇଥିଲା, ତ ସେହିଭଳି ମୋତେ ଲାଗୁଛି ମହାରାଷ୍ଟ୍ର ସରକାର ଆଜି ସାମ୍ବାଦିକମାନଙ୍କ ଉପରେ ଏଇଭଳି ଅତ୍ୟାଚାର କରୁଛନ୍ତି। ସାରା ଯୁବ ସମାଜ, ଛାତ୍ର ସମାଜ ଆଉ ସାରା ବିଦ୍ୟାର୍ଥୀମାନେ ଆଜି ଏକଜୁଟ୍ ହେଇଛନ୍ତି। ଦେଶର ଶହ ଶହ ଲକ୍ଷ ଲକ୍ଷ ସଂଖ୍ୟାର ଜନସାଧାରଣ ଆଜି ସାମ୍ବାଦିକମାନଙ୍କ ସପୋର୍ଟରେ ଛିଡ଼ା ହୋଇଛନ୍ତି, ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେ ବିଷୟକୁ ଉଠାଉଛି, ଏବଂ ଯେଉଁଭଳି ଭାବେ ସତ୍ୟକୁ ଗଳା ଚିପି ହତ୍ୟା କରିଦେବା ପାଇଁ ମହାରାଷ୍ଟ୍ର ସରକାର ଚିନ୍ତା କରୁଛନ୍ତି, ତାହା କେବେ ବି ଦେଶର ଛାତ୍ର ସମାଜ କେବେ ବି ଦେଶର ଯୁବ ସମାଜ ତାକୁ ସେଭଳି ଘୃଣ୍ୟ କାର୍ଯ୍ୟକୁ ସହ୍ୟ କରିବେନି। ତା ବିରୁଦ୍ଧରେ ସମସ୍ତେ ଛିଡ଼ା ହୋଇଛନ୍ତି, ଆଉ ମହାରାଷ୍ଟ୍ର ସରକାରକୁ ଉପାଡ଼ି ଫିଙ୍ଗିବା ପାଇଁ ଯୁବ ଛାତ୍ରମାନେ ଏ ସାମ୍ବାଦିକମାନଙ୍କର ଭୂମିକା ବହୁତ ଆଗକୁ ରହିବ। ତାହା ପାଇଁ ଆଜି ବ୍ରହ୍ମପୁରରେ ଆଜି ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ଏ ସାମ୍ବାଦିକମାନଙ୍କର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ରକ୍ଷା କରିବା ପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଭାଇ, ଯେତେବେଳେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଏଭଳି ଭାବରେ ବାରମ୍ବାର ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, କିନ୍ତୁ ଜଣେ ବରିଷ୍ଠ ସାମ୍ବାଦିକ ଘରକୁ ଯାଇକି ପୋଲିସ ଏତେ ଭ୍ୟାନ୍ ମଧ୍ୟ ଜମା ହେଉଛି, କାହିଁକି ଏମିତି କ'ଣ ରହିଯାଇଥିଲା ଯେମିତି ଦେଖନ୍ତି? ପ୍ରଥମ ଘଟଣା ହେଉଛି ଭାଇ, ଯେତେବେଳେ ଦୁଇ ବର୍ଷ ପୂର୍ବରୁ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଗୋଟେ କେସ୍ ହେଇଥିଲା, ସେଇ କେସ୍ ଦୁଇ ବର୍ଷ ପୂର୍ବରୁ ସେଇ ମୁମ୍ବାଇ ପୋଲିସ ହିଁ ସେ କହିଥିଲା କି ଏଇ କେସ୍ର କିଛି ପ୍ରମାଣ ନାହିଁ, ଆଉ ସେ କେସ୍କୁ ନିଜେ ମୁମ୍ବାଇ ପୋଲିସ କ୍ଲୋଜ୍ କରିଦେଇଥିଲା। କିନ୍ତୁ ମୁମ୍ବାଇ ପୋଲିସ ଦୁଇ ବର୍ଷ ପରେ ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀ ସମାଜରେ ଘଟୁଥିବା ଛୋଟରୁ ମୋଟ ଘଟଣା, ସମାଜର ସତ୍ୟ ଘଟଣାକୁ ଲୋକମାନଙ୍କ ଆଗରେ ପହଞ୍ଚାଉଛନ୍ତି, ସେତେବେଳେ ମହାରାଷ୍ଟ୍ର ସରକାର ତାକୁ ତଣ୍ଟିଜୀବୀ ହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ଆଉ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମାନେ ଚପେଇ ଦେବା ଚେଷ୍ଟା କରୁଛି। ସେଥିପାଇଁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିନା ନୋଟିସ୍ରେ ତାଙ୍କ ଘର ଭିତରେ ପଶି ତାଙ୍କୁ ଆତଙ୍କବାଦୀ ମାଓବାଦୀ ପରିକା ଘୋଷାଡ଼ି ତାଙ୍କ ଘରୁ ନେଇଯାଇଛି। କିନ୍ତୁ ଏଇଟା ବିଦ୍ୟାର୍ଥୀ ପରିଷଦ କେବେ ସହିବନି, ଯେଉଁଟା କୁହାଯାଏ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ନିଶ୍ଚିତ ଭାବେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁଭଳି ଭାବରେ ବାରମ୍ବାର ଆକ୍ରମଣ ହେଉଛି, ତାକୁ ନେଇକି ଏବିଭିପି ପକ୍ଷରୁ ମଧ୍ୟ ବାରମ୍ବାର ଏଭଳି ଭାବରେ ଦାବି ଉପସ୍ଥାପନ କରିଛନ୍ତି। ଭାଇ, କ'ଣ କହିବେ, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେଉଁଭଳି ଭାବରେ ମହାରାଷ୍ଟ୍ରର ମୁମ୍ବାଇ ପୋଲିସର ଏଭଳି ଭାବରେ କାର୍ଯ୍ୟ, କେମିତି ଲାଗୁଛି ଆପଣଙ୍କୁ, କେମିତି ଦେଖୁଛନ୍ତି ପୁରା ପ୍ରଶ୍ନ? ମହାରାଷ୍ଟ୍ର ସରକାରଙ୍କର ଏଇଭଳି କାର୍ଯ୍ୟ ନିହାତି ଭାବରେ ଦଣ୍ଡନୀୟ, ନିହାତି ଭାବରେ ନିନ୍ଦନୀୟ। ଯେପରି ଭାବରେ ସେ ମାନେ ହେଉଛି ନ୍ୟୁଜ୍ ମାନେ ରିପୋର୍ଟରମାନଙ୍କର ଗଳାରୋଧ କରିବା ପାଇଁ ଲାଗି ପଡ଼ିଛନ୍ତି, ଏବଂ ରିପୋର୍ଟରମାନେ ଯେତେବେଳେ ସତ୍ୟ ଘଟଣା ଗୁଡ଼ାକ ପର୍ଦ୍ଦାଫାଶ କରୁଛନ୍ତି, ସେତେବେଳେ ତାଙ୍କୁ ବିରୋଧ କରାଯାଉଛି ଏବଂ ସେମାନଙ୍କୁ ଘରୁ ଆସି ଉଠାଇ ନିଆଯାଉଛି, ଏହା ଏକ ନିନ୍ଦନୀୟ ବୋଲି ବିଦ୍ୟାର୍ଥୀ ପରିଷଦ ସାରା ଭାରତରେ କାଲିଠାରୁ ଆଜି ପର୍ଯ୍ୟନ୍ତ ଆରେ ଆଗକୁ ମଧ୍ୟ ତୀବ୍ର ନିନ୍ଦା କରୁଛି, ଏବଂ ବିରୋଧ ଏହାର ଦୃଢ଼ ବିରୋଧ କରିବ ବୋଲି ଆଶା କରୁଛି। ନିଶ୍ଚିତ ଭାବେ ଦୃଢ଼ ବିରୋଧ କରିବ। ଭାଇ, ଶେଷ ପ୍ରତିକ୍ରିୟା ନେବି, ଯେତେବେଳେ ଗୋଟିଏ କେସ୍ ରହିଥିଲା, ସେଇ କେସ୍ଟି ନିଜେ ମୁମ୍ବାଇ ପୋଲିସ ମଧ୍ୟ ବନ୍ଦ କରିଥିଲା, ତା ପରବର୍ତ୍ତୀ ସମୟରେ କାହିଁକି ଦୁଇ ବର୍ଷ ପରେ ମଧ୍ୟ ମନେ ପଡ଼ିଗଲା ସେଇ କେସ୍ କଥା? ଏମିତି ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ବା ସାମ୍ବାଦିକକୁ ଯେଉଁଭଳି ଭାବେ ବ୍ୟବହାର, ଆପଣ ମଧ୍ୟ ଭିଡ଼ିଓ ଦେଖିଥିବେ, କେମିତି ଦେଖୁଛନ୍ତି ପୁରା ପ୍ରସଙ୍ଗକୁ? ଦେଖନ୍ତୁ,
गोटे हूँ सरकार आ गए पुलिस पुलिस टू आम सब न्याय उपेक्षा सब रहू एवं आम चाहूँ पुलिस आमको रक्षा करूँ यही कंडीशन रे सरकार चापर आसी पुलिस निजर कर्तव्य भूल की जदि गोटे घुटुचार यार अर्थ जो साधारण जन सुरक्षित ना तेणु मु यार दृढ़ प्रतिवाद करूँ यह चाहिए जे सरकार पुलिस को गोटे तार नैतिक जिम्मेदारी अदा करने गोटे सुजोग दौ और पुलिस तार निजर जिम्मेदारी भल भाव निभाओ ना कि कौन चापर बशवर्ती कौन बॉलीवुड माफिया बा यू जिन जोटा को पूर्वर किसी आमर सांबादिक भाई मैंने अलरेडी एक्सपोज करु लोक सत हजम कर पार ना मैंने जदि सरकार सत हजम न करी भाव में चापर बशवर्ती आसी किसी कर्तव्य मानते तार स्टेप नौ आम दृढ़ प्रतिवाद करूँ और आमर जो युव समाज अच्छी से मैंने सब सत कथ जानूं आंदोलन आग को जोरदार हो पाए कहीं दिन कु दिन सांबादिक विभिन्न ग्रामांचल स्तर आरंभ करी की दिल्ली पर्यंत मुंबई में शेष में पहुंचती अन्न गोस्वामी को जो भाई भाव में गत काली पुलिस चरम सीमा कहीं गोटे पटे हुए तो विभिन्न केस थे विभिन्न मामला थपे अंपटे गोटे सांबादिक कोई भाव में दुर्व्यवहार घरे पशिक तो निश्चित भाव प्रसंग गोटे बड़ भूमिका ग्रहण करके एवीपी राजरास्ता कोलैसी विभिन्न ग्रामांचल ठूँ सहरांचल असंतोषर धारणा देग को निश्चित भाव हूँ तो सरकार हृदयंगम करेंगे यही भाव में सांबादिकर आक्रमण को निश्चित भाव समाधान रास्ता बाहर अन्न गोस्वामी को ब्रह्मपुर कैमेरा पर्सन शुभेंदु सहित पीतांबर नाहक अर्गस न्यूज।